ନମସ୍କାର ସମସ୍ତଙ୍କୁ ପୁଣିଥରେ ଆମ ସୁନ୍ଦର ସଂସାର ୟୁଟ୍ୟୁବ ଚ୍ୟାନେଲ ପରିସରକୁ ସ୍ୱାଗତ କରୁଛି। ଆପଣମାନେ ଆମର ବିଭିନ୍ନ ୟୁଟ୍ୟୁବ ଫ୍ରେଣ୍ଡସ ମାନେ ବନ୍ଧୁମାନେ ଓଟିଇଟି ସମ୍ପର୍କରେ ଭିଡ଼ିଓ ବନାଇ ସାରିଛନ୍ତି। ତେବେ ଏଇ ଓଟିଇଟି 2021 ପାଇଁ ଆମ ଚ୍ୟାନେଲ ତରଫରୁ ଫ୍ରି ସମ୍ପୂର୍ଣ୍ଣ ଦେୟମୁକ୍ତ କ୍ଲାସ ଭିଡ଼ିଓ ପ୍ରୋଭାଇଡ଼ କରାଯାଉଛି। ଏହି କ୍ଲାସ ଭିଡ଼ିଓରେ ଭିଡ଼ିଓ ସହିତ ଆପଣମାନଙ୍କୁ ନୋଟ୍ସ ଏବଂ ଭିଡ଼ିଓ ଶେଷରେ ବା ଭିଡ଼ିଓ ଦେଖିସାରିଲା ପରେ ଏକ 25 ମାର୍କସର ଗୋଟିଏ ପ୍ରାକ୍ଟିକାଲ ଟେଷ୍ଟ ରହିବ, ଯାହାର ଲିଙ୍କସ ଏହି ଭିଡ଼ିଓର ଡେସ୍କ୍ରିପସନରେ ଆପଣମାନଙ୍କ ପାଇଁ ଉପଲବ୍ଧ ଅଛି। ତେବେ ଆପଣମାନେ ଡେସ୍କ୍ରିପସନରୁ ଯାଇ ନୋଟ୍ସ ଏବଂ ଟେଷ୍ଟ ଦିଅନ୍ତୁ। ଟେଷ୍ଟ ଦେଇ ସାରିଲା ପରେ ଆପଣ ନିଜର ସ୍କୋର ମଧ୍ୟ ଦେଖିପାରିବେ। ଏହିପରି ଭାବରେ ଆମେ ପିଲାମାନଙ୍କ ନିକଟକୁ ପହଞ୍ଚିବା ସହିତ 2021 ମସିହାରେ ଆସୁଥିବା ଓଟିଇଟି ପାଇଁ ସମ୍ପୂର୍ଣ୍ଣ ପ୍ରକ୍ରିୟା ଚାଲୁ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବୋର୍ଡ ତରଫରୁ କୌଣସି ନୋଟିଫିକେସନ ଆସିନାହିଁ। ତେବେ ଆଜି ଆମେ ସେଇ ଓଟିଇଟିର ଯେଉଁ ରହିଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ବୃଦ୍ଧି ଓ ବିକାଶର କିଛି ଅଂଶ ଆଲୋଚନା କରିବା। ଏହି ଅଂଶରେ ରହିଛି ଆମର ଶାରୀରିକ ବିକାଶ ଏବଂ ସାମାଜିକ ବିକାଶ ଆଉ ଆବେଗିକ ବିକାଶ। ତେବେ ଆସନ୍ତୁ ଆଉ ବିଳମ୍ବ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆଜି ଆଲୋଚନା କରିବା ବୃଦ୍ଧି ଓ ବିକାଶ। ଶରୀର କିମ୍ବା ଶରୀରର କୌଣସି ବର୍ଦ୍ଧିତ ଓ ପ୍ରସାରିତ ଅବସ୍ଥାକୁ ବୃଦ୍ଧି କୁହାଯାଏ। ଶାରୀରିକ ପରିପକ୍ୱନ ଓ ଅନୁଭୂତି ଫଳରେ ଶିକ୍ଷାର୍ଥୀର ଯେଉଁ କ୍ରମାଗତ ଧାରାବାହିକ ଉନ୍ନତିଶୀଳ ତଥା ପ୍ରଗତିଶୀଳ ପରିବର୍ତ୍ତନ ଆସେ ତାହାକୁ ବିକାଶ କୁହାଯାଏ। ବିକାଶ ବୃଦ୍ଧି ଉପରେ ନିର୍ଭର କରିଥାଏ। ଶିକ୍ଷାର୍ଥୀର ବିକାଶ ତା'ର ବଂଶଗତ ଗୁଣ ପରିବେଶର ପ୍ରଭାବ ଉପରେ ନିର୍ଭର କରିଥାଏ। ପ୍ରତ୍ୟେକ ଶିକ୍ଷାର୍ଥୀର ବିକାଶର ଧାରା ସ୍ୱତନ୍ତ୍ର ଅଟେ। ପ୍ରାରମ୍ଭିକ ପର୍ଯ୍ୟାୟରେ ବିକାଶ ଅଧିକ ତ୍ୱରାନ୍ୱିତ ହୋଇଥାଏ। ସମସ୍ତ ପ୍ରକାର ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ଥାଏ। ବିଭେଦୀକରଣ ଓ ଏକୀକରଣ କ୍ରିୟା ମାଧ୍ୟମରେ ବିକାଶ ସଂଗଠିତ ହୋଇଥାଏ। ତେବେ ଯେଉଁ ବିକାଶ ହୋଇଥାଏ ବୃଦ୍ଧି ଏବଂ ବିକାଶ ବୃଦ୍ଧି ଆମର ଶାରୀରିକ ବର୍ଦ୍ଧିତ ବା ଶରୀରର ବର୍ଦ୍ଧିତ ବା ପ୍ରସାରିତ ଅବସ୍ଥାକୁ ଆମେ କହିଲେ ବୃଦ୍ଧି। କିନ୍ତୁ ବିକାଶ ହେଉଛି ଶାରୀରିକ ପରିପକ୍ୱନ ଆଉ ଅନୁଭୂତି ଫଳରେ ଯେଉଁ କ୍ରମାଗତ ଆଉ ଧାରାବାହିକ ଭାବରେ ଆଉ ଉନ୍ନତିଶୀଳ ପ୍ରଗତିଶୀଳ ଭାବରେ ଯେଉଁ ଶିକ୍ଷା ଲାଭ କରିଥାଏ ବା ଯେଉଁ ପରିବର୍ତ୍ତନ ଆସିଥାଏ ତାହାକୁ ଆମେ କହିଥାନ୍ତି ବିକାଶ। ହେଲେ ଏହି ବିକାଶ ବିଭିନ୍ନ ପର୍ଯ୍ୟାୟ ରହିଛି। ବିକାଶର ବର୍ତ୍ତମାନ ବିଭିନ୍ନ ପର୍ଯ୍ୟାୟକୁ ଆମେ ଆଲୋଚନା କରିବା। ଯେପରି ଶୈଶବ ଅବସ୍ଥା ବା ଶୈଶବ ଅବସ୍ଥା ଜନ୍ମଠାରୁ 3 ବର୍ଷ ପର୍ଯ୍ୟନ୍ତ, ବାଲ୍ୟାବସ୍ଥା 3-10 ବା 12 ବର୍ଷ ପର୍ଯ୍ୟନ୍ତ, ପୁଣି ବାଲ୍ୟାବସ୍ଥା ହେଉଛି ଆଦ୍ୟ ବାଲ୍ୟାବସ୍ଥା 3-6 ବର୍ଷ ଏବଂ ପ୍ରାନ୍ତ ବାଲ୍ୟାବସ୍ଥା ବା ଶେଷ ବାଲ୍ୟାବସ୍ଥା ହେଉଛି 6-10-12 ବର୍ଷ ପର୍ଯ୍ୟନ୍ତ। ସେହିପରି କୈଶୋର ଅବସ୍ଥା 10-12 ବର୍ଷରୁ 19 ବର୍ଷ, ପ୍ରାକ୍ କୈଶୋର ଅବସ୍ଥା 10-12ରୁ ଆରମ୍ଭ ହୋଇ 13-14 ପର୍ଯ୍ୟନ୍ତ ଏବଂ କୈଶୋର ଅବସ୍ଥା ପରବର୍ତ୍ତୀ କୈଶୋର ଅବସ୍ଥା ବା କୈଶୋର ଅବସ୍ଥା 13-14 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ। ସେହିପରି ପରିଣତ ଅବସ୍ଥା 19 ବର୍ଷରୁ 60 ବର୍ଷ, ଆଦ୍ୟ ପରିଣତ ଅବସ୍ଥା 19-40 ବର୍ଷ ଆଉ ପରିଣତ ଅବସ୍ଥା 40-60 ବର୍ଷ। ସେହିପରି ବାର୍ଦ୍ଧକ୍ୟ ଅବସ୍ଥା ହେଉଛି 60ରୁ ମୃତ୍ୟୁ ପର୍ଯ୍ୟନ୍ତ। ଏହିପରି ଭାବରେ ଆମର ବିକାଶର ବିଭିନ୍ନ ପର୍ଯ୍ୟାୟ ରହିଛି, ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ହେଲେ ଯେଉଁ ବିକାଶ ରହିଛି ବର୍ତ୍ତମାନ ଆମେ ଦେଖିବା ଶୈଶବ ଅବସ୍ଥାରେ ଶାରୀରିକ ବିକାଶ। ଶାରୀରିକ ବିକାଶ ବା ବିକାଶର ପ୍ରଥମ ପର୍ଯ୍ୟାୟ ହେଉଛି ଶୈଶବ ଅବସ୍ଥା, ଅର୍ଥାତ୍ 0ରୁ ବା ଜନ୍ମରୁ 3 ବର୍ଷ ପର୍ଯ୍ୟନ୍ତ। ତେଣୁ ଜନ୍ମଠାରୁ 3 ବର୍ଷ ପର୍ଯ୍ୟନ୍ତ ସମୟକୁ ଆମେ ଆଲୋଚନା କଲେ ଶୈଶବ ଅବସ୍ଥା କୁହାଯାଏ। ଜନ୍ମ ସମୟରେ ଶିଶୁର ଶାରୀରିକ ବୃଦ୍ଧି ଅସମ୍ପୂର୍ଣ୍ଣ ଥାଏ। ଜନ୍ମ ହେବାର ପ୍ରଥମ ବର୍ଷରେ ତା'ର ଶାରୀରିକ ଗଠନ ଅତି ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଥାଏ। ଏହାପରେ ତା ଶରୀରର ଓଜନ ଆଉ ଉଚ୍ଚତା ପ୍ରାୟ ଧିମେଇ ଆସେ। ଜନ୍ମ ପରେ ପରେ ଶିଶୁର ଶାରୀରିକ ବୃଦ୍ଧି ତାଳୁରୁ ତଳିପା ଆଡ଼କୁ ଗତି କରିଥାଏ। ଶରୀରର ବାହ୍ୟ ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧି ସହିତ ଶିଶୁର ମାଂସପେଶୀର ଦ୍ରୁତ ଅଭିବୃଦ୍ଧି ଘଟିଥାଏ, ଫଳରେ ପେଟେଇବା, ଗୁଣ୍ଡିବା, ଠିଆ ହେବା, ଚାଲିବା
আদি কার্য আরম্ভ করে থাকে বিকাশর অগ্রগতি হওয়া সহিত তার ইন্দ্রিয়গুলিক অধিক কার্যক্ষম হয়ে থাকে আদ্য বাল্যাবস্থার শারীরিক বিকাশ আদ্য বাল্যাবস্থা কথা তিন বর্ষ আদ্য বাল্যাবস্থার শারীরিক বিকাশ শিথিল গতিরে চলে এই পর্যায়ে বালক ও বালিকা মানকর উচ্চতা ও ওজন দ্রুত গতিরে বৃদ্ধি পাই নথায় প্রায় পাঁচ বর্ষ বেলকু সেমানকর উচ্চতা 112 সেমিটর হই থায় আউ এই পর্যায়ে বার্ষিক 8-10 সেমিটর পর্যন্ত উচ্চতা বৃদ্ধি পাই থায় সেমানকর শরীর উচ্চতা তুলনারে ওজন বেশি বৃদ্ধি পাই নথায় সেথি পাই এই সময়রে বালক বালিকা মানে পতলা আউ ডেঙ্গা জন পড়ন্তি এই পর্যায়ে বালক মানক অপেক্ষা বালিকা মানে প্রসাধন সম্বন্ধীয় অভ্যাস ও দক্ষতা শীঘ্র হাসল করতে প্রসাধন সম্বন্ধীয় অভ্যাস পিতামাতা তালিম উপরে নির্ভর করে থাকে এই বয়সে বালক বালিকা মানকর মাংসপেশী ক্রমে অধিক শক্ত ও কার্যক্ষম হয়ে উঠে ফলে সেমানে গছ চড়িবা কান্থ উপরে চড়িবা পাহাচ চড়িবা বল ফিঙ্গিবা কলম ও পেনসিল ধরি চিত্র আঁকিবা ও লেখালেখি করিবা কার্য আরম্ভ করে থাকে ହେଉଛି ଆମର ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ସେହିପରି ପରବର୍ତ୍ତୀ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ବାଲ୍ୟାବସ୍ଥାର ଦ୍ୱିତୀୟ ପର୍ଯ୍ୟାୟରେ ବାଳକ ବାଳିକାମାନଙ୍କର ଶାରୀରିକ ବିକାଶ ବିଶ୍ରାନ୍ତି ଭାବରେ ବା ରହି ରହି ଘଟିଥାଏ ଗଣ୍ଡି ତୁଳନାରେ ହାତ ଓ ଗୋଡ଼ ଦ୍ରୁତଗତିରେ ବଡ଼ ଓ ଶକ୍ତ ହେବାର ଲାଗେ ଫଳରେ ପିଲାମାନେ ଏହି ବୟସରେ ଲମ୍ବା ଓ ପତଳା ଦେଖାଯାଆନ୍ତି ସୂକ୍ଷ୍ମ ଓ ସ୍ଥୂଳ ମାଂସପେଶୀର ଦ୍ରୁତ ଅଭିବୃଦ୍ଧି ଫଳରେ ସେମାନେ ଲେଖାଲେଖି କରିବା ପଢ଼ାପଢ଼ି ଖେଳକୁଦରେ ଯଥେଷ୍ଟ ଅଗ୍ରଗତି କରିପାରନ୍ତି ଶରୀର ଓ ବିଭିନ୍ନ ଅଙ୍ଗପ୍ରତ୍ୟଙ୍ଗର ସଚେତନତା ତଥା ଅନ୍ୟ ପିଲାମାନଙ୍କ ଶରୀର ଓ ଅଙ୍ଗପ୍ରତ୍ୟଙ୍ଗ ତୁଳନାରେ ନିଜ ଶରୀରର ରୂପ ତଥା ଶକ୍ତି ଏବଂ ଦକ୍ଷତାର ମୂଲ୍ୟାୟନ ଏମାନେ କରିପାରନ୍ତି ପ୍ରାକ୍ କୈଶୋରାବସ୍ଥାରେ ଶାରୀରିକ ବିକାଶ ବାଲ୍ୟାବସ୍ଥା ଶେଷ ହେବା ପୂର୍ବରୁ ଶାରୀରିକ ପରିପକ୍ୱତା ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଥାଏ ଏହି ପ୍ରକ୍ରିୟା ଆଚ୍ଛା ପ୍ରାକ୍ କୈଶୋରାବସ୍ଥା ସମୟ କେତେ 10-12 ରୁ 13-14 ବର୍ଷ ପର୍ଯ୍ୟନ୍ତ ବାଲ୍ୟାବସ୍ଥାର ଶେଷ ହେବା ପୂର୍ବରୁ ଶାରୀରିକ ପରିପକ୍ୱତା ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଥାଏ ଏହି ପ୍ରକ୍ରିୟା କିଶୋର ଅବସ୍ଥାର 2-3 ବର୍ଷ ପର୍ଯ୍ୟନ୍ତ ଲାଗି ରହିଥାଏ ଏହି ସମୟକୁ ପ୍ରାକ୍ କୈଶୋର ଅବସ୍ଥା କୁହାଯାଏ ସମୟ ହେଉଛି 10-12 ବର୍ଷରୁ 13-14 ବର୍ଷ ପର୍ଯ୍ୟନ୍ତ ହର୍ଲଙ୍କ ମତରେ ଏହି ଅବସ୍ଥାର ପରିବର୍ତ୍ତନ କ୍ଷିପ୍ର ନୁହଁ କି ଧୀର ନୁହଁ ଏହି ଅବସ୍ଥାରେ ପିଲାଟି ଲିଙ୍ଗଭିତ୍ତିକ ସାବାଳକରେ ପରିଣତ ହେବାକୁ ଆରମ୍ଭ କରିଥାଏ ଯୌନାଙ୍ଗରେ ପରିବର୍ତ୍ତିତ ଲକ୍ଷଣମାନ ପରିଦୃଷ୍ଟ ହୁଏ ଏବଂ ତାହାର ସନ୍ତାନ ଉପଜେଇବା କ୍ଷମତାର ବିକାଶ ଆରମ୍ଭ ହୋଇଥାଏ ଝିଅମାନଙ୍କର ଗର୍ଭଧାରଣ କ୍ଷମତାର ପରିପକ୍ୱତା ଆସିନଥାଏ ଏଥିପାଇଁ 18-19 ବର୍ଷ ସମୟ ଲାଗିଥାଏ ଝିଅମାନଙ୍କର ମାସିକ ଋତୁସ୍ରାବ ଆରମ୍ଭ ହୋଇଥାଏ ପୁଅମାନଙ୍କର ସ୍ୱପ୍ନଦୋଷ ଓ ଝିଅମାନଙ୍କର ନାରୀସୁଲଭ ଲକ୍ଷଣ ପ୍ରକାଶ ପାଏ ପୁଅ ଝିଅ ପରସ୍ପର ପ୍ରତି ଆକର୍ଷିତ ହୁଅନ୍ତି ସେହିପରି ପରବର୍ତ୍ତୀ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ବାଲ୍ୟାବସ୍ଥାର ଦ୍ୱିତୀୟ ପର୍ଯ୍ୟାୟରେ ବାଳକ ବାଳିକାମାନଙ୍କର ଶାରୀରିକ ବିକାଶ ବିଶ୍ରାନ୍ତି ଭାବରେ ବା ରହି ରହି ଘଟିଥାଏ ଗଣ୍ଡି ତୁଳନାରେ ହାତ ଓ ଗୋଡ଼ ଦ୍ରୁତଗତିରେ ବଡ଼ ଓ ଶକ୍ତ ହେବାର ଲାଗେ ଫଳରେ ପିଲାମାନେ ଏହି ବୟସରେ ଲମ୍ବା ଓ ପତଳା ଦେଖାଯାଆନ୍ତି ସୂକ୍ଷ୍ମ ଓ ସ୍ଥୂଳ ମାଂସପେଶୀର ଦ୍ରୁତ ଅଭିବୃଦ୍ଧି ଫଳରେ ସେମାନେ ଲେଖାଲେଖି କରିବା ପଢ଼ାପଢ଼ି ଖେଳକୁଦରେ ଯଥେଷ୍ଟ ଅଗ୍ରଗତି କରିପାରନ୍ତି ଶରୀର ଓ ବିଭିନ୍ନ ଅଙ୍ଗପ୍ରତ୍ୟଙ୍ଗର ସଚେତନତା ତଥା ଅନ୍ୟ ପିଲାମାନଙ୍କ ଶରୀର ଓ ଅଙ୍ଗପ୍ରତ୍ୟଙ୍ଗ ତୁଳନାରେ ନିଜ ଶରୀରର ରୂପ ତଥା ଶକ୍ତି ଏବଂ ଦକ୍ଷତାର ମୂଲ୍ୟାୟନ ଏମାନେ କରିପାରନ୍ତି ପ୍ରାକ୍ କୈଶୋରାବସ୍ଥାରେ ଶାରୀରିକ ବିକାଶ ବାଲ୍ୟାବସ୍ଥା ଶେଷ ହେବା ପୂର୍ବରୁ ଶାରୀରିକ ପରିପକ୍ୱତା ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଥାଏ ଏହି ପ୍ରକ୍ରିୟା ଆଚ୍ଛା ପ୍ରାକ୍ କୈଶୋରାବସ୍ଥା ସମୟ କେତେ 10-12 ରୁ 13-14 ବର୍ଷ ପର୍ଯ୍ୟନ୍ତ ବାଲ୍ୟାବସ୍ଥାର ଶେଷ ହେବା ପୂର୍ବରୁ ଶାରୀରିକ ପରିପକ୍ୱତା ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଥାଏ ଏହି ପ୍ରକ୍ରିୟା କିଶୋର ଅବସ୍ଥାର 2-3 ବର୍ଷ ପର୍ଯ୍ୟନ୍ତ ଲାଗି ରହିଥାଏ ଏହି ସମୟକୁ ପ୍ରାକ୍ କୈଶୋରାବସ୍ଥା କୁହାଯାଏ ସମୟ ହେଉଛି 10-12 ବର୍ଷରୁ 13-14 ବର୍ଷ ପର୍ଯ୍ୟନ୍ତ ହର୍ଲଙ୍କ ମତରେ ଏହି ଅବସ୍ଥାର ପରିବର୍ତ୍ତନ କ୍ଷିପ୍ର ନୁହଁ କି ଧୀର ନୁହଁ ଏହି ଅବସ୍ଥାରେ ପିଲାଟି ଲିଙ୍ଗଭିତ୍ତିକ ସାବାଳକରେ ପରିଣତ ହେବାକୁ ଆରମ୍ଭ କରିଥାଏ ଯୌନାଙ୍ଗରେ ପରିବର୍ତ୍ତିତ ଲକ୍ଷଣମାନ ପରିଦୃଷ୍ଟ ହୁଏ ଏବଂ
ତାହାର ସନ୍ତାନ ଉପଜେଇବା କ୍ଷମତାର ବିକାଶ ଆରମ୍ଭ ହୋଇଥାଏ। ଝିଅମାନଙ୍କର ଗର୍ଭଧାରଣ କ୍ଷମତାର ପରିପକ୍ୱତା ଆସିନଥାଏ, ଏଥିପାଇଁ 18-19 ବର୍ଷ ସମୟ ଲାଗିଥାଏ। ଝିଅମାନଙ୍କର ମାସିକ ଋତୁସ୍ରାବ ଆରମ୍ଭ ହୋଇଥାଏ। ପୁଅମାନଙ୍କର ସ୍ୱପ୍ନଦୋଷ ଓ ଝିଅମାନଙ୍କର ନାରୀସୁଲଭ ଲକ୍ଷଣ ପ୍ରକାଶ ପାଏ। ପୁଅ ଓ ଝିଅ ପରସ୍ପର ପ୍ରତି ଆକର୍ଷିତ ହୁଅନ୍ତି। ବର୍ତ୍ତମାନ ସାମାଜିକ ବିକାଶ। ସାମାଜିକ ବିକାଶ କହିଲେ ଶିଶୁମାନଙ୍କର ସାମାଜିକ ଆଚରଣର ପରିପ୍ରକାଶକୁ ବୁଝିଥାଉ। ଶୈଶବାବସ୍ଥାରେ ସାମାଜିକ ବିକାଶ, ଶୈଶବାବସ୍ଥା ବା ଜନ୍ମରୁ 3 ବର୍ଷ ଶିଶୁର ସାମାଜିକ ବିକାଶ ତା'ର ଶୈଶବାବସ୍ଥାରୁ ହିଁ ଆରମ୍ଭ ହୋଇଥାଏ। ଜନ୍ମର ପ୍ରଥମ କିଛି ମାସ ମଧ୍ୟରେ ଶିଶୁଟି 5ଟି ସରଳ ଆଚରଣ ପ୍ରଦର୍ଶନ କରିଥାଏ, ଯଥା ସ୍ଥିର ଦୃଷ୍ଟିରେ ନିରୀକ୍ଷଣ କରିବା, କାନ୍ଦିବା, ହସିବା, କୁଡ଼ୁକୁଡ଼ୁ ଶବ୍ଦ କରିବା ଓ ଅନୁକରଣମୂଳକ ଆଚରଣ ଦେଖାଇବା ତା'ର ଜନ୍ମର କିଛି ମାସ ମଧ୍ୟରେ ଆରମ୍ଭ ହୋଇଥାଏ। ସେହିପରି ଶୈଶବାବସ୍ଥାରେ ଶିଶୁର ସାମାଜିକ ବିକାଶ ମୋଟାମୋଟି ଭାବରେ ତା'ର ଗୃହ ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ, ଅର୍ଥାତ୍ ସେ ଗୃହ ପରିବେଶ ରୁ ଯାହା ଦେଖେ ତାହା ଶିଶୁ ଗ୍ରହଣ କରିଥାଏ। ଆଲୋଚନା କରିବା ଆଦ୍ୟ ବାଲ୍ୟାବସ୍ଥାରେ ସାମାଜିକ ବିକାଶ। ଆଦ୍ୟ ବାଲ୍ୟାବସ୍ଥାର ସମୟ ହେଉଛି 3 ବର୍ଷରୁ 6 ବର୍ଷ ମଧ୍ୟରେ। ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁମାନଙ୍କର ସାମାଜିକ ସମ୍ପର୍କ ଗୃହ ପରିବେଶରୁ ସାଥୀ ପରିବେଶ ଓ ବାହ୍ୟ ପରିବେଶ ଆଡ଼କୁ ସମ୍ପ୍ରସାରିତ ହୁଏ, ଫଳରେ ସେମାନେ ବିଭିନ୍ନ ସାମାଜିକ ମନୋବୃତ୍ତି, ଦକ୍ଷତା ଏବଂ ଆଚରଣ ଶିକ୍ଷାଲାଭ କରିଥାନ୍ତି। ସମବୟସ୍କମାନଙ୍କ ସହିତ ପ୍ରତିଯୋଗିତା ଓ ସହଯୋଗ କରିବା, ଦଳର ନେତୃତ୍ୱ ନେବା ସହିତ ଦଳପତିଙ୍କର ଅନୁଗାମୀ ହେବା ଆଦି ଶିକ୍ଷାଲାଭ କରିଥାନ୍ତି। ଅନୁଶାସନ ଓ ଅନୁକରଣ ଦ୍ୱାରା ଏହି ସାମାଜିକ ବିକାଶ ସମ୍ଭବ ହୋଇଥାଏ। ପରବର୍ତ୍ତୀ ବାଲ୍ୟାବସ୍ଥାରେ ସାମାଜିକ ବିକାଶ, ପରବର୍ତ୍ତୀ ବାଲ୍ୟାବସ୍ଥା 6-10 ବା 12 ବର୍ଷ ପର୍ଯ୍ୟନ୍ତ। ଜୀବନର ଏହି ସମୟ ସବୁଠାରୁ ଆନନ୍ଦଦାୟକ ଏବଂ ସ୍ମରଣୀୟ ସମୟ ସମସ୍ତଙ୍କ ପାଇଁ। ସମସ୍ତ ଶିଶୁ ପାଇଁ ଏହି ସମୟ ହେଉଛି ସ୍ମରଣୀୟ ସମୟ ହୋଇଥାଏ। ଏହି ସମୟରେ ସାମାଜିକ ବିକାଶ ମନ୍ଥର କିନ୍ତୁ ସ୍ଥିର ଗତିରେ ଅଗ୍ରଗତି କରିଥାଏ। ବାଳକ ବାଳିକାମାନେ ଏହି ବୟସରେ ପିତାମାତାଙ୍କର ଅଧିକ ଦୃଷ୍ଟି, ଯତ୍ନ, ସେବା ଆବଶ୍ୟକ କରନ୍ତି। ବାହ୍ୟ ଜଗତର ବିଭିନ୍ନ ବସ୍ତୁ, ଘଟଣା ଓ ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା ପାଇଁ ନିଜେ ଚେଷ୍ଟା କରିଥାନ୍ତି। ଏହି ସମୟରେ ଶିଶୁର ବିଦ୍ୟାଳୟ ଶିକ୍ଷା ଆରମ୍ଭ ହୋଇଥାଏ, ତେଣୁ ଗୃହ ପରିବେଶରୁ ସାମାଜିକ ପରିବେଶ ଏବଂ ବିଦ୍ୟାଳୟ ପରିବେଶରୁ ସାମାଜିକ ଗୋଷ୍ଠୀର ବିସ୍ତୃତ ପରିବେଶରେ ସେମାନଙ୍କର ସାମାଜିକ ସମ୍ପର୍କ ବୃଦ୍ଧି ପାଇଥାଏ। ସାଧାରଣତଃ ଏହି ସମୟରେ ଶିଶୁର ସାମାଜିକ ସମ୍ପର୍କଟା ବୃଦ୍ଧି ପାଇଥାଏ। ଏହି ସମୟରେ ସେମାନଙ୍କ ମନରେ ଗୋଷ୍ଠୀ ଚେତନା ଜାଗ୍ରତ ହୋଇଥାଏ। ଦଳଗତ ଭାବେ ଖେଳିବା, କାର୍ଯ୍ୟ କରିବା, ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଏମାନେ ଆଗ୍ରହୀ ହୁଅନ୍ତି। ଦଳଗତ ଭାବରେ କାର୍ଯ୍ୟ କରିବା ଦ୍ୱାରା ସହଯୋଗୀ ମନୋଭାବ, ଦୟା, ସହାନୁଭୂତି, ସ୍ନେହ, ଆତ୍ମତ୍ୟାଗ ପ୍ରଭୃତି ସାମାଜିକ ଗୁଣାବଳୀର ବିକାଶ ଲାଭ ହୋଇଥାଏ। ବାଲ୍ୟାବସ୍ଥାରେ ସମବୟସ୍କ ପିଲାମାନଙ୍କର ଯେଉଁ ଦଳ ବା ଗୋଷ୍ଠୀ ସୃଷ୍ଟି ହୋଇଥାଏ ତାହା ଅନୌପଚାରିକ ହୋଇଥାଏ। ପ୍ରାକ୍ କୈଶୋରାବସ୍ଥାରେ ସାମାଜିକ ବିକାଶ, କୌଣସି ଦୁଃସାହସିକ ଓ ଉତ୍ତେଜନାପୂର୍ଣ୍ଣ କାର୍ଯ୍ୟ କରିବା, ଦୁଷ୍ଟମି କରିବା, ନିଜ କାର୍ଯ୍ୟ ପ୍ରତି ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ କୌଣସି ପ୍ରକାର ଚମକପ୍ରଦ କାର୍ଯ୍ୟ କରିବାକୁ ଚେଷ୍ଟା କରିଥାନ୍ତି। ପ୍ରତ୍ୟେକ ପିଲା ସାଧାରଣତଃ ସାମାଜିକ ପ୍ରତିଷ୍ଠା, ନିଜ ଦଳର ସହଯୋଗ, ସ୍ୱୀକୃତି, ଆଦର ଓ ସ୍ନେହ ମମତା ଆଶା କରିଥାନ୍ତି। ଅନ୍ୟ ଉପରେ ନିର୍ଭର ନ କରି ସ୍ୱାଧୀନ ମନୋଭାବ ପୋଷଣ କରିଥାନ୍ତି। ହର୍ଲଙ୍କ ମତରେ ଆଦ୍ୟ କୌଶଳାବସ୍ଥାରେ ଆବଶ୍ୟକତାଗୁଡ଼ିକୁ ପୂରଣ କରିବା ପାଇଁ ମୁଖ୍ୟତଃ 3ଟି ଦିଗକୁ ବିଚାର କରାଯାଇଥାଏ। ପ୍ରଥମ, ବୟସ୍କ ଗୁରୁଜନମାନଙ୍କର ଅନୁମୋଦିତ ଆଚରଣ ଓ ସାମାଜିକ ମୂଲ୍ୟବୋଧ ଏବଂ ବ୍ୟବହାରକୁ ଗ୍ରହଣ କରିବାର ବା ଗ୍ରହଣ କରିବାର ଆବଶ୍ୟକତା ସେମାନେ ଅନୁଭବ କରିଥାନ୍ତି। ପିତାମାତା, ଆତ୍ମୀୟ ସ୍ୱଜନ, ଗୁରୁଜନମାନଙ୍କର ନିର୍ମଳ ନିଃସ୍ୱାର୍ଥ ସ୍ନେହ ପାଇଁ ସେମାନେ ବ୍ୟାକୁଳ ହୁଅନ୍ତି। ନିଜ ଶକ୍ତି ଉପରେ ନିର୍ଭର କରି କଠିନ ପରିଶ୍ରମ ଓ ଚେଷ୍ଟା ଫଳରେ ଉପଯୁକ୍ତ ଲକ୍ଷ୍ୟ ହାସଲ କରିବାକୁ ଏମାନେ ଆଗ୍ରହୀ ହୁଅନ୍ତି। ଏହିସବୁ ଆବଶ୍ୟକତା ଯଦି ତାଙ୍କର ପୂରଣ ହୁଏ ତାହେଲେ ସେମାନଙ୍କର ସାମାଜିକ ବିକାଶ ସମ୍ଭବ ହୋଇଥାଏ। ବର୍ତ୍ତମାନ ଦେଖିବା ଆବେଗିକ ବିକାଶ। ଆବେଗ ବ୍ୟକ୍ତିର ଏକ ମାନସିକ ଅବସ୍ଥା ଯାହାଦ୍ୱାରା ତା ଜୀବନକୁ କ୍ରିୟାଶୀଳ ଓ ଗତିଶୀଳ କରାଇଥାଏ। ତାହେଲେ ଆବେଗ
ହେଉଛି ଏକ ମାନସିକ ଅବସ୍ଥା ଯାହାଦ୍ୱାରା ବା ଯାହା ମଣିଷର ଜୀବନକୁ କ୍ରିୟାଶୀଳ ଆଉ ଗତିଶୀଳ କରାଇଥାଏ। ତାହେଲେ ଆବେଗ ହେଉଛି ଦୁଇ ପ୍ରକାର, ଗୋଟିଏ ହେଲା ପ୍ରୀତିକର ଆବେଗ, ଆଉ ଗୋଟିଏ ଅପ୍ରୀତିକର ଆବେଗ। ପ୍ରୀତିକର ଆବେଗ କ'ଣ? ଆନନ୍ଦ, ସ୍ନେହ, ପ୍ରେମ, ଅନୁରାଗ, ଭଲ ପାଇବା, ଏସବୁ ହେଉଛି ପ୍ରୀତିକର ଆବେଗ। ଅପ୍ରୀତିକର ଆବେଗ କ୍ରୋଧ, ଭୟ, ଈର୍ଷା। ତେବେ ଶୈଶବ ଅବସ୍ଥାରେ ଶିଶୁମାନଙ୍କର ତିନୋଟି ମୂଳ ଆବେଗର ବିକାଶ ଘଟିଥାଏ, ସେଗୁଡ଼ିକ କ'ଣ? ଭୟ, କ୍ରୋଧ ଓ ସ୍ନେହ। ଆଦ୍ୟ ବାଲ୍ୟାବସ୍ଥାରେ ପିଲାର ଆବେଗ ତୀବ୍ର ହୋଇଥାଏ, କ୍ରୋଧ। ଆବେଗ ଗୁଡ଼ିକ ମଧ୍ୟରୁ କ୍ରୋଧ ଅତ୍ୟନ୍ତ ପ୍ରଭାବଶାଳୀ, ଏହା ଅପ୍ରୀତିକର ଆବେଗ। ମନରେ କ୍ରୋଧଜାତ ହେଲେ ଶିଶୁ ଦୁଇ ପ୍ରକାର ପ୍ରତିକ୍ରିୟା ପ୍ରକାଶ କରିପାରେ। ପ୍ରଥମ ପ୍ରକାର ହେଲା ଅନ୍ୟ ପିଲାକୁ ଆକ୍ରମଣ କରିବ, ନିଜକୁ ଆହତ କରିପାରେ, ଅନ୍ୟ ପିଲାକୁ କାମୁଡ଼ି ଦେଇପାରେ, ଚିମୁଟି ଦେଇପାରେ, ଗଇଁଠା ମାରିପାରେ, ଅନ୍ୟକୁ ଭିଡ଼ାଭିଡ଼ି କରିପାରେ, ଅନ୍ୟ ପିଲା ଉପରକୁ ଛେପ ପକାଇପାରେ ବା ଚୁଟିକୁ ଭିଡ଼ିପାରେ। ଦ୍ୱିତୀୟ ପ୍ରତିକ୍ରିୟା କ୍ରୋଧାନ୍ୱିତ ହୋଇ ନୀରବ ରହିପାରେ, କିମ୍ବା ସେ ସ୍ଥାନ, ବସ୍ତୁ ବା ବ୍ୟକ୍ତିଙ୍କୁ ଛାଡ଼ି ଅନ୍ୟ ଆଡ଼କୁ ପଳାଇ ଯାଇପାରେ। ଏହି ପ୍ରତିକ୍ରିୟା ବୟସ୍କ ପିଲାଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ତେଲେ ଶିଶୁ କ୍ରୋଧାନ୍ୱିତ ହୁଏ କାହିଁକି? କାହିଁକି ଶିଶୁ କ୍ରୋଧାନ୍ୱିତ ହୋଇଥାଏ? ଶିଶୁର ଦୈନନ୍ଦିନ ଜୀବନରେ ପିତାମାତାଙ୍କର ଅଯଥା ହସ୍ତକ୍ଷେପ ରହିଲେ, ଶିଶୁର ସାମର୍ଥ୍ୟ ବାହାରେ କିଛି କାର୍ଯ୍ୟ କରିବାକୁ କୁହାଗଲେ, ଶିଶୁର ଇଚ୍ଛା ବିରୋଧରେ କିଛି କାର୍ଯ୍ୟ ଦେଲେ, ଦୀର୍ଘ ସମୟ ପାଇଁ ଶିଶୁକୁ କୌଣସି ସ୍ଥାନରେ ଅବରୋଧ କରି ରଖିଲେ, ଏବଂ ଅନ୍ୟ ଭାଇ ଭଉଣୀ କିମ୍ବା ଅନ୍ୟ ପିଲା ପ୍ରତି ପିତାମାତାଙ୍କର ପକ୍ଷପାତିତା ଆଚରଣ ବା ପ୍ରିୟାପ୍ରୀତି ଆଚରଣ କଲେ ଶିଶୁ କ୍ରୋଧାନ୍ୱିତ ହୋଇଥାଏ। ସେହିପରି ଶିଶୁର କ୍ଳାନ୍ତ ଆଉ ଅସୁସ୍ଥ ଅବସ୍ଥାରେ ମଧ୍ୟ ସେ କ୍ରୋଧାନ୍ୱିତ ହୋଇଥାଏ। ତେଣୁ ଏହି କ୍ରୋଧକୁ ଶାନ୍ତି କରିବାର ଉପାୟ କ'ଣ ରହିଛି? ଶିଶୁଙ୍କ କ୍ରୋଧ କ୍ଷଣସ୍ଥାୟୀ ଅଟେ, ତେଣୁ ଶିଶୁ ଶାନ୍ତ ହେଲା ପରେ ତାର କ୍ରୋଧ ବିଷୟରେ ଆଲୋଚନା କରି ତାକୁ ବୁଝାଇବା ଆବଶ୍ୟକ। ଶିଶୁ କ୍ରୋଧାନ୍ୱିତ ହେଲେ ତାକୁ ମାଡ଼ ବା ଗାଳି ଦେବା ଅନୁଚିତ। କ୍ରୋଧ ସମୟରେ ଶିଶୁଙ୍କ ମନରେ ପ୍ରୀତିକର ଭାବନା ସୃଷ୍ଟି କରି କ୍ରୋଧ ଜାଗ୍ରତ କରାଉଥିବା ବସ୍ତୁ, ବ୍ୟକ୍ତି ଓ ଘଟଣାକୁ ତାଠାରୁ ଅନ୍ୟତ୍ର ଆକର୍ଷିତ କରିବା ପାଇଁ ଆବଶ୍ୟକ କରିବା ଆବଶ୍ୟକ। ଶିଶୁର କାର୍ଯ୍ୟକଳାପରେ ଅଯଥା ହସ୍ତକ୍ଷେପ କରିବା ଉଚିତ ନୁହେଁ। ଶିଶୁ ଯେଉଁ କାର୍ଯ୍ୟ ପସନ୍ଦ କରୁନାହିଁ ସେହି କାର୍ଯ୍ୟ ବା ବ୍ୟବହାର ପୁନରାବୃତ୍ତି କରିବା ଅନୁଚିତ। କ୍ରୋଧାନ୍ୱିତ ଅବସ୍ଥାରେ ଶିଶୁ ନିଜକୁ ସମ୍ଭାଳିବା ପାଇଁ ଯେଉଁ ଦକ୍ଷତା ଆଉ କୌଶଳ ଆବଶ୍ୟକ ରହିଛି ତାହାକୁ ଶିଶୁଙ୍କୁ ଧୀରେ ଧୀରେ ଶିକ୍ଷା ଦେବା ଉଚିତ। ତାପରେ ଆସିଲା ଭୟ। ଭୟ ମଧ୍ୟ ଏକ ଅପ୍ରୀତିକର ଆବେଗ। କୌଣସି ଅପରିଚିତ ବ୍ୟକ୍ତି, ବସ୍ତୁ ବା ଅପରିଚିତ ଘଟଣାର ସମ୍ମୁଖୀନ ହେଲେ ଶିଶୁ ମନରେ ଭୟ ଜାତ ହୁଏ। ଶିଶୁ ବଡ଼ ହେଲେ କେତେକ ଗପ ବହି ପଢ଼ି କାଳ୍ପନିକ ଅସୁର, ଭୂତ, ପ୍ରେତ, ଡାହାଣୀ ବା ସେହିଭଳି ଚରିତ୍ରମାନଙ୍କୁ ଭୟ କରିବା ଶିକ୍ଷା କରିଥାଏ। ତେଣୁ ଶିଶୁମାନଙ୍କ ମନରୁ ଭୟ କିପରି ଦୂର କରିବା? ଭୟ ବ୍ୟକ୍ତି ଜୀବନରେ କିଛି ଦୃଷ୍ଟିରୁ ଉପାଦେୟ ହୋଇଥିଲେ ମଧ୍ୟ ଏହାକୁ ଦୂର କରିବା ଉଚିତ। ଆମର ଅନେକ ଭୟ ମୂଳରେ କୌଣସି ଯୁକ୍ତିଯୁକ୍ତ କାରଣ ନଥାଏ। କେତେକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଭୟ ଦୂର କରିବା ପାଇଁ ନିମ୍ନଲିଖିତ ଉପାୟ ଅବଲମ୍ବନ କରାଯାଇପାରେ। କ'ଣ ଭୟ ଦୂର କରିବା ପାଇଁ ଉପାୟ କ'ଣ ରହିଛି? ପୁନର୍ବାର ଅଭୟ ପ୍ରଦାନ କରିବା, ସତର୍କତା ସମ୍ବନ୍ଧୀୟ ପୂର୍ବ ସୂଚନା ଦେବା, ଅନୁକରଣ ମଧ୍ୟ ଭୟ ଦୂର କରିବାର ଏକ ଉପାୟ। ସେହିପରି ସ୍ନେହ। ସ୍ନେହ ଏକ ସକାରାତ୍ମକ ଆବେଗ। ଯେଉଁ ବ୍ୟକ୍ତି, ବସ୍ତୁ ବା ପଶୁ ଶିଶୁକୁ ପ୍ରୀତିକର ବା ଆନନ୍ଦଦାୟକ ଅନୁଭୂତି ଦେଇଥାଏ, ଶିଶୁ ସେହି ବ୍ୟକ୍ତି, ପଶୁ ବା ବସ୍ତୁ ପ୍ରତି ତା'ର ସ୍ନେହଭାବ ପ୍ରକାଶ କରିଥାଏ। ଯେଉଁ ଶିଶୁମାନେ ପିତାମାତା ବା ଶିକ୍ଷକଙ୍କଠାରୁ ସ୍ନେହ ପାଇଥାନ୍ତି ସେମାନେ ସୁସ୍ଥ ଆଚରଣ ପ୍ରଦର୍ଶନ କରିଥାନ୍ତି। ଯେଉଁମାନେ ସ୍ନେହରୁ ବଞ୍ଚିତ ଥାନ୍ତି
ସେମାନେ ଅନ୍ୟକୁ ସ୍ନେହ କରିବା ଶିକ୍ଷା ପାଇପାରନ୍ତି ନାହିଁ। ସ୍ନେହପୂର୍ଣ୍ଣ ଆଚରଣ ପ୍ରଦର୍ଶନ କରିବା ପାଇଁ ଶିଶୁଙ୍କର ଶିକ୍ଷା। ଶିଶୁମାନେ ଶିକ୍ଷକଙ୍କଠାରୁ ସ୍ନେହ ଓ ସ୍ୱୀକୃତି ଆଶା କରନ୍ତି। ଶିଶୁମାନେ ସେହି ଶିକ୍ଷକଙ୍କୁ ସ୍ନେହ କରନ୍ତି ଯେଉଁମାନେ ସେମାନଙ୍କ ପ୍ରତି ଦୟାଳୁ, ସହାନୁଭୂତିଶୀଳ ଏବଂ ସ୍ନେହଭାବ ପ୍ରକାଶ କରିଥାନ୍ତି। ତେଣୁ ସ୍ନେହ ଦେଲେ ସ୍ନେହ ମିଳେ। ଶିଶୁ ଯେପରି ନିଜ ବିଷୟରେ ଅଧିକ ଚିନ୍ତାମଗ୍ନ ନ ରହେ ସେଥିନିମନ୍ତେ ଶିକ୍ଷକ ଯତ୍ନବାନ ହେବା ଆବଶ୍ୟକ। ଶିଶୁ ସର୍ବଦା ଚିନ୍ତାମଗ୍ନ ରହିଲେ ଅନ୍ୟକୁ ସ୍ନେହ ଦେଇପାରିବ ନାହିଁ। ଅନ୍ୟ ଶିଶୁ ଓ ବୟସ୍କ ଲୋକଙ୍କ ସହିତ ମିଳାମିଶା କରିବା ପାଇଁ ଶିଶୁମାନଙ୍କୁ ଉତ୍ସାହିତ କରାଯିବା ଉଚିତ। ଅନ୍ୟମାନଙ୍କ ସହିତ ମିଳାମିଶା କରିବା ଫଳରେ ତାହାର ସାମାଜିକ ସମ୍ପର୍କ ବୃଦ୍ଧି ପାଇଥାଏ ଏବଂ ଅନ୍ୟମାନଙ୍କଠାରୁ ସ୍ନେହ ପାଇ ସେମାନଙ୍କୁ ସ୍ନେହ ଦେବା ଶିକ୍ଷା କରିଥାଏ। ଈର୍ଷା, ଶିଶୁ ଯେଉଁ ବସ୍ତୁ ବା ବ୍ୟବହାର ଆଶା କରୁଛି ତାହା ଯଦି ଅନ୍ୟ ପିଲାକୁ ମିଳେ ତେବେ ସେ ଈର୍ଷାନ୍ୱିତ ହୋଇଥାଏ। ଈର୍ଷାନ୍ୱିତ ଅବସ୍ଥାରେ ଶିଶୁର ପ୍ରତିକ୍ରିୟା ଦୁଇ ପ୍ରକାର ହୋଇଥାଏ, ଗୋଟିଏ ହେଲା ପ୍ରତ୍ୟକ୍ଷ ପ୍ରତିକ୍ରିୟା ଏବଂ ପରୋକ୍ଷ ପ୍ରତିକ୍ରିୟା। ପ୍ରତ୍ୟକ୍ଷ ପ୍ରତିକ୍ରିୟା କ'ଣ ନା, ଅନ୍ୟ ପିଲାକୁ ମାରିବା, କାମୁଡ଼ିବା, ଠେଲିଦେବା, ଆମ୍ପୁଡ଼ିବା, ଗୋଇଠା ମାରିବା, ଚିମୁଟି ଦେବା ବା ଅନ୍ୟ ଶିଶୁଠାରୁ କଣ୍ଢେଇ ଛଡ଼େଇ ଆଣିବା, ଏ ହେଉଛି ପ୍ରତ୍ୟକ୍ଷ ପ୍ରତିକ୍ରିୟା। ପରୋକ୍ଷ ପ୍ରତିକ୍ରିୟା ବିଛଣାରେ ପରିସ୍ରା କରିବା, ନଖ କାମୁଡ଼ିବା, ଫିଙ୍ଗାଫିଙ୍ଗି କରିବା, ଚିଡ଼େଇବା, କଣ୍ଢେଇ ଛଡ଼େଇ ଆଣିବା। ତାହେଲେ ଏହି ଈର୍ଷାଭାବକୁ ଦୂର କରିବାର ଉପାୟ କ'ଣ ରହିଛି? ଜଣେ ଶିଶୁର ବ୍ୟବହାର ଅନ୍ୟ ଶିଶୁର ବ୍ୟବହାର ସହିତ ତୁଳନା କରିବା ଉଚିତ ନୁହେଁ। ଗୋଟିଏ ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ ଅତ୍ୟଧିକ ପ୍ରଶଂସା କରି ପ୍ରଶଂସା କରିବା ଉଚିତ ନୁହେଁ। ପ୍ରତ୍ୟେକ ଶିଶୁ ପ୍ରତି ନିରପେକ୍ଷ ମନୋଭାବ ପୋଷଣ କରିବା ଉଚିତ। ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ ଅତିଶୟ ପ୍ରଶୟ ଦେବା ଉଚିତ ନୁହେଁ। ଏବେ ଆଲୋଚନା କରିବା ପ୍ରାକ୍ କୈଶୋର ଅବସ୍ଥାରେ ଆବେଗିକ ବିକାଶ। ପ୍ରାକ୍ କୈଶୋର ଅବସ୍ଥାର ଆଦ୍ୟ ଭାଗରେ ପ୍ରକାଶ ପାଉଥିବା ଆବେଗିକ ଲକ୍ଷଣଗୁଡ଼ିକ ହେଲା ମନୁଆ ଭାବ, ରୁଷିବା, ହଠାତ୍ ରାଗିଯିବା, ଟିକେ ଟିକେ କଥାରେ କାନ୍ଦି ପକାଇବା ଇତ୍ୟାଦି। ବାଳକ ବାଳିକାମାନଙ୍କ କ୍ଷେତ୍ରରେ ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ଦେଖାଯାଏ। ପ୍ରାକ୍ କୈଶୋର ଅବସ୍ଥାରେ ଭାବପ୍ରବଣତା ବେଶୀ ପରିମାଣରେ ଦେଖାଦିଏ। ପ୍ରାକ୍ କୈଶୋର ଅବସ୍ଥାରେ ପିଲାମାନେ ସ୍ୱାଧୀନତା ଚାହିଁଥାନ୍ତି। ଏହିପରି ସୁନ୍ଦର ଭିଡ଼ିଓ, ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଏଇ ଓଟିଟି ପରିପ୍ରେକ୍ଷୀରେ ଓଟିଟି କ୍ଲାସ୍ ପାଇବା ପାଇଁ, ଫ୍ରି ବା ଦେୟମୁକ୍ତ କ୍ଲାସ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲ୍କୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏବଂ ନିଜ ହୃଦୟର ଗୋଟିଏ ଗୋଟିଏ ଭଲ ପାଇବା ଲାଇକାକର ପ୍ରଦାନ କଲେ ଆମକୁ ଏହିଭଳି ଅନେକ ଭିଡ଼ିଓ କରିବା ପାଇଁ ଉତ୍ସାହ ମିଳିବ ଏବଂ ଏହି ଭିଡ଼ିଓକୁ ସମସ୍ତଙ୍କ ନିକଟକୁ ପହଞ୍ଚାଇବା ପାଇଁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ ଆଉ ଏକ ଶିକ୍ଷଣ ଭିଡ଼ିଓ ସହିତ। ସେତେବେଳେ ଯାଏଁ ବିଦାୟ ରହୁଛି। ନମସ୍କାର।